ନମସ୍କାର, ଜୟ ଜଗନ୍ନାଥ। ଏଜୁକେସନ୍ ଭଏସ୍ ଓଡ଼ିଶା ଚ୍ୟାନେଲକୁ ଓଡ଼ିଶାର ସବୁ ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣିଛନ୍ତି, 3 ଅଗଷ୍ଟ ମଣ୍ଡେ, ଆଜି ସୋମବାର, ଗ୍ରିଭାନ୍ସ ଡେ ଆଜି। ଆଜି SSB TGT, JT, ଏଟି, ଓଏଭିଏସ୍ ଏବଂ ଆର୍ଏସ୍ଟି ସମ୍ପର୍କରେ କିଛି ଅପଡ଼େଟ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଦୀର୍ଘ ସମୟ ଧରି ଏହି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଓଡ଼ିଶାରେ ଦୀର୍ଘ ବର୍ଷେ ହେବ ପୋଷ୍ଟ କେମିତି ଆସିବ ତା ପାଇଁ ସଦାବେଳେ ସ୍ୱର ଉତ୍ତୋଳନ କରୁଛି। କିନ୍ତୁ କଥା ଏଇଠି ଉଠୁଛି, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁ ଭାଇ ଭଉଣୀମାନେ ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି, ଅପଡ଼େଟ୍ ସମ୍ପର୍କରେ ଯଦି ନିଜେ ଜାଣୁଛନ୍ତି, ତାହେଲେ କିଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାହିଁକି ସେୟାର କରିବେ, ମୁଁ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ତା'ର କାରଣ ଆପଣମାନେ ଜାଣିପାରିବେ। ତ ଆଜିର କ'ଣ ଅପଡ଼େଟ୍ ଅଛି, ମୁଁ ଆପଣଙ୍କ ଆରମ୍ଭ କରୁଛି। ତ ଆଜି ହେଉଛି କଥା ହେଉଛି ଯେ ଆଜି ଆମର ଭାଇମାନେ ଯାଇଥିଲେ ଗ୍ରିଭାନ୍ସ ପାଇଁ। ଆପଣଙ୍କୁ ଦେଖେଇ ଦେଉଛି ପ୍ରଥମେ କେଉଁମାନେ ଯାଇଥିଲେ। ଦେଖିପାରୁଥିବେ, ଏ ଗ୍ରିଭାନ୍ସ ଡେରେ ଯାଇଛନ୍ତି ସମସ୍ତେ। ଦେଖିପାରୁଥିବେ, ଭାଇମାନେ ଗ୍ରିଭାନ୍ସ ଡେରେ ଯାଇଛନ୍ତି। ଆଜି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମର ଯିଏ ଅଛନ୍ତି ଅତିରିକ୍ତ ସଚିବ, ସିଏମ୍ଙ୍କର ଯିଏ ଅତିରିକ୍ତ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଭେଟ କରିଛନ୍ତି। କ'ଣ ଅପଡ଼େଟ୍ ରହିଛି, କେଉଁ ମାସରେ ଆସିବ ଏବଂ କେବେ ଆସିବ, ଏଇଟା ହେଉଛି କୋଶ୍ଚିନ୍। ଏଠି କଥା ଉଠି ଯେ ଆପଣମାନେ ଦେଖିପାରୁଥିବେ, ତ ଯେତେବେଳେ LTR ସରିଲା, ଅଗଷ୍ଟ ମାସ କଥା ମୁଁ ଆପଣଙ୍କୁ କହୁଛି, ସେତେବେଳେ ମଧ୍ୟ ଆପଣଙ୍କର OSTT ପାଇଁ ନୋଟିଫିକେସନ୍ ଆସିଥିଲା। ତ ସେ ସମୟରେ ଆମେ ସମସ୍ତେ ଭାବିଥିଲେ ଯେ ଆମର SSB TGT ପଳେଇ ଆସିବ, ଯେହେତୁ OSTT ଆସିଲାଣି, ପଳେଇ ଆସିବ। କିନ୍ତୁ ସେଇ ଅଗଷ୍ଟ ମାସର OSTT ଯାଇ ଏବେ ମଧ୍ୟ ଆପଣ ଅଗଷ୍ଟ, ପୁଣି ଆପଣ ବର୍ଷେ ହେଇଗଲା, ପୁଣି ଆପଣ ବର୍ଷେ ପରେ ଆଉ ଗୋଟେ OSTT ଦେଖିଲେ। କିନ୍ତୁ କଥା ହେଉଛି, ପୋଷ୍ଟ ଆସିବ କି ନାହିଁ? OST ତ ଆସିଗଲା, ପୋଷ୍ଟ ଆସିବ କି ନାହିଁ? ସେପରି ଜେଟି କଥା ମଧ୍ୟ ଆମେ ଯଦି କହିବା, ପୂର୍ବରୁ OTT ଆସିଥିଲା। OTT ଯେତେବେଳେ ଆସିଲା, ସମସ୍ତେ କହିଲେ ଜେଟି ଆସିବ। କିନ୍ତୁ OTTର 6 ମାସ ଗଲାଣି, ପୁଣି ପୁଣି ଆଉ ଥରେ ନୂଆ ସାନି OTT ବାହାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଷ୍ଟ ଦେଖା ନାହିଁ। ତ ତାର କ'ଣ ଅପଡ଼େଟ୍ ରହିଛି? ଏସ୍ ଯେହେତୁ OSTT ଆସିଛି, ଆପଣମାନଙ୍କ ଭିତରେ ମନରେ ଆକାଂକ୍ଷା ଅଛି ଯେ SSB TGT ଆମର ନିକଟ ଅତୀତ ଭିତରେ ଆସିଯିବ। ତାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଜିନିଷ ହେଉଛି, ଦେଖନ୍ତୁ, ଚିଫ୍ ମିନିଷ୍ଟର ଯିଏ ଅତିରିକ୍ତ ମୁଖ୍ୟ ସଚିବ ଯିଏ ଶାଶ୍ୱତ ଦାସଙ୍କ ସହିତ ଟିଚର ନିଯୁକ୍ତି ସମ୍ପର୍କରେ ଆଜି ଯାହା ବି କଥା ହେଲା, ସେ କ'ଣ କହିଲେ? ତାଙ୍କର ପ୍ରଥମ କଥା ଥିଲା ଯେ ଆମେ ଏ ସରକାର ଆସିବା ପରେ 26,000 ନିଯୁକ୍ତି ଦେଇସାରିଛି। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ଆମର ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ, ଆଇନ ମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା 36,000 ଆମେ ନିଯୁକ୍ତି ଦେଇଛୁ ବୋଲି, ତା ଉପରେ ପ୍ରତିକ୍ରିୟାଶୀଳ ହେଇଥିଲେ, ଯେଉଁଟାକି ଭୁଲ ଷ୍ଟେଟମେଣ୍ଟ ଦେଇଥିଲେ। ଯାହା ବି ନିଯୁକ୍ତି ଏସବୁ 26,000 କଥା କହୁଛନ୍ତି, ଏସବୁ ପୂର୍ବ ସରକାରଙ୍କ ସମୟରେ ପଦପଦବୀ ସୃଷ୍ଟି ହେଇଥିଲା ଏବଂ ନୂଆ ସରକାର ଆସିଲା ପରେ ଯେହେତୁ ସେମାନେ ଦେଇପାରିଲେନି, ସେମାନେ ଟର୍ମ ଚେଞ୍ଜ ହେଇଗଲା, ନୂଆ ସରକାର ଆସିଲେ। ତ ନୂଆ ସରକାର ଆସିଲା ପରେ ସେସବୁ ପଦପଦବୀ ଦେଇଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଆମେ ଦେଇଛୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ସବୁ ଜାଗାରେ, ସବୁ ଜାଗାରେ, ଆପଣ ଓଡ଼ିଶାର କୋଣ ଅନୁକୋଣରେ ସବୁ ସ୍କୁଲରେ ଟିଚର୍ ବର୍ତ୍ତମାନ ଅଭାବ। ତ ତାକୁ ନେଇକରି ଅଭିଭାବକ ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ସ୍କୁଲ ଆଗରେ ଧାରଣା ଦେଉଛନ୍ତି। ତ ଏଇଠି କଥା ଉଠୁଛି, ଆପଣମାନଙ୍କର କାମ କ'ଣ? ଆଜି ଯାହା କହିଲେ ଆପଣମାନେ ଶୁଣିଲେ, ଯେଉଁମାନେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ହୁଏତ ମନ ଦୁଃଖ ହେଇପାରେ। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ନିଶ୍ଚିତ ଅପଡ଼େଟ୍ ଦେବି। ତ ସେ କହିଲେ ଆମେ 26,000 ନିଯୁକ୍ତି ଦେଇସାରିଛୁ, ତ ବର୍ତ୍ତମାନ ଆମେ ନିଯୁକ୍ତି ଦେବୁ କି ନ ଦେବୁ, ସେଇଟା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଉପରେ କଥା। ଆମେ କହିଲୁ, ସାର୍, ଆମେ ବହୁତ ଦିନ ହେଲା ଅପେକ୍ଷା କଲାଣୁ, ବର୍ଷେ ହେଲା ଅପେକ୍ଷା କଲାଣୁ, ଚାରି ଚାରିଟା ଷ୍ଟ୍ରାଇକ୍ ମଧ୍ୟ ଏଥିପାଇଁ ସରିଲାଣି, ପୋଷ୍ଟ ଆସୁନି, ତ ଆମେ ବ୍ୟତିବ୍ୟସ୍ତ ଅଛୁ। ଯେହେତୁ ଆମେ ଲିଡ଼ିଂ କରୁଛୁ, ତ ଆମେ ଯାଇକି ପିଲାଙ୍କ ଆଗରେ ଅପଡ଼େଟ୍ ଦେବୁ। ତ ସେ ଗୋଟେ ଜିନିଷ କହିଲେ, ଆମେ କହିଲୁ, କୁହନ୍ତୁ ତ, ଯେହେତୁ OST ଆପଣ ଆଣିଛନ୍ତି, ତ କୁହନ୍ତୁ ଅଗଷ୍ଟ କି ସେପ୍ଟେମ୍ବର ସୁଦ୍ଧା କି ଅକ୍ଟୋବର ସୁଦ୍ଧା ଆପଣ ପୋଷ୍ଟ ନେଇ ଆସିବେ। ସେ ଗୋଟିଏ କଥା କହିଲେ, ଦେଖ, ଆମେ 26,000 ନିଯୁକ୍ତି ଦେଇସାରିଛୁ, ତ ଆମେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଟିଚର୍ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ କିଛି ଆମର ପ୍ଲାନିଂ ନାହିଁ। ଦେଖନ୍ତୁ, ଯେତେବେଳେ ସିଏ ଅତିରିକ୍ତ ସଚିବ କହୁଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ ଆମର କୌଣସି ପ୍ଲାନିଂ ନାହିଁ, ଶାଶ୍ୱତ ଦାସ ଯିଏ କହୁଛନ୍ତି ଆମର ପ୍ଲାନିଂ ନାହିଁ, ତ ଆମେ ଏଠି କ'ଣ କରିପାରିବା? ଆମେ ଆଉ କ'ଣ ପଚାରିବୁ ଯେ କେଉଁ ମାସରେ ଆସିବ, କ'ଣ ହେବ? ତ ଏଇଭଳିଆ ଆଜି ଗୋଟେ ଦୁଃଖ ଖବର ଥିଲା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ସବୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଏ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ, ଆପ୍କୁ ନେଇକରି ଆମେ କ'ଣ କରିପାରିବା? ଆପଣମାନେ ଜାଣିଛନ୍ତି, ଲୋକତନ୍ତ୍ରରେ ସବୁଠାରୁ ଲୋକମାନଙ୍କର ବଳ ଥାଏ। ଯେଉଁଠି ପିଲାମାନେ ଚାହିଁବେ, ଅଧିକ ସଂଖ୍ୟକ ଚାହିଁବେ, ସେଠି ସରକାର ସେ କଥାକୁ ମାନିବାକୁ ବାଧ୍ୟ। ଆପଣ ନିକଟ ଅତୀତରେ ଯନ୍ତର ମନ୍ତରରେ ଦେଖିଥିବେ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ବହୁତ ପିଲା ସେଠି ସମାଗମ ହେଇଥିଲେ, ଯାହାଫଳରେ ଶିକ୍ଷାମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ ଯିଏ, ସିଏ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ତ ଆପଣମାନେ 1.5 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି। ଯଦି ଆପଣ 50,000 ବି ଠିଆ ହେଇଯାଉଛନ୍ତି ଲୋୟର ପିଏମ୍ଜିରେ, ରାତାରାତି ପରିବର୍ତ୍ତନ ହେବ, ରାତାରାତି ପୋଷ୍ଟ ଆସିବ। ଆପଣ ଜାଣିଲେ ଖୁସି ହେବେ ଯେ ହାଇସ୍କୁଲରେ ବର୍ତ୍ତମାନ ସୁଦ୍ଧା 10ରୁ 15 ହଜାର ଆମର ହାଇସ୍କୁଲ ଟିଚର, ଖାଲି ହାଇସ୍କୁଲ ଟିଚର ଭ୍ୟାକେନ୍ସି ଅଛି। ଜେଟି କଥା ନ କହିଲେ ଭଲ, 50,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଜେଟି। ଓଏଭିଏସ୍ରେ 2000 ଭ୍ୟାକେନ୍ସି, ଆର୍ଏସ୍ଟିରେ ମଧ୍ୟ 10,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି। ତ ଏସବୁ ପୋଷ୍ଟ ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ସରକାରଙ୍କୁ ଆସି ପ୍ରେସର କଲେ, ଶିକ୍ଷକ ଆଶାୟୀ ସଂଘ ଆପଣମାନଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିଛି। ଆପଣମାନେ ଯେବେ ଜାଗିବେ, ଯେବେ ଉଠିବେ, ତ ସେବେ ଆପଣଙ୍କ ପାଇଁ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରିବ, ଆପଣ ବହୁତ ମାତ୍ରାରେ ଆସିପାରିବେ। ମୁଁ ଭାବୁଛି ଏ ଖବରଟା ଆପଣମାନେ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପିଲାମାନେ ଜାଣନ୍ତୁ, ପିଲାମାନଙ୍କ ପାଖରେ ସଠିକ୍ ନ୍ୟୁଜ୍ ପହଞ୍ଚୁ ଏବଂ ପିଲାମାନେ ତା ପାଇଁ ତତ୍ପର ହୁଅନ୍ତୁ। କାରଣ ବର୍ଷେ ହେଇଗଲା, କେତେ ଦିନ ଆଉ ପ୍ରିପାରେସନ୍ କରିବେ? ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ତଳେ ଆପଣଙ୍କର କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଆପଣଙ୍କର ମତାମତ ଜଣାଇବେ। ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। Thank you, ଧନ୍ୟବାଦ।